ରାଜ୍ୟରେ ଆଳୁ ସମସ୍ୟାର ସମାଧାନ ହେବ ଆଗାମୀ ଦିନରେ ପଶ୍ଚିମବଙ୍ଗ କିମ୍ବା ଉତ୍ତରପ୍ରଦେଶ ଉପରେ ଆମର ଭରସା କରିବାକୁ ପଡ଼ିବ ନାହିଁ ଏକଥା କହିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ତେବେ ଦେଖିବାକୁ ଗଲେ ସାର୍ ଆପଣ କହୁଛନ୍ତି କନ୍ଧମାଳରେ ସମ୍ପୂର୍ଣ୍ଣ ପରିମାଣର ଯାହା ଆବଶ୍ୟକତା ରହିଛି ଆଳୁ ଆଳୁ କରିବା ପାଇଁ ସମସ୍ତ ପ୍ରକାର ସରଞ୍ଜାମ ରହିଛି ଆଳୁ ହୋଇପାରିବ ଏବଂ ସମଗ୍ର ଓଡ଼ିଶାବାସୀଙ୍କର ଆଳୁ ଚାହିଦା ମେଣ୍ଟାଇ ଯାଇପାରିବ କନ୍ଧମାଳ ପାର୍ଲାମେଣ୍ଟ କ୍ଷେତ୍ର ଭିତରେ ଯେଉଁ ପରିବେଶ ରହିଛି ଜଳବାୟୁ ଏବଂ ମୃତ୍ତିକା ମାଟି ଏ ସବୁ ଆଳୁ ଚାଷ ପାଇଁ ଅତ୍ୟନ୍ତ ଅନୁକୂଳ ତେଣୁ ଏ ବର୍ଷ ଆମେ ଯଦି ତାକୁ ଟାର୍ଗେଟ ନେଇକି ଆଳୁ ଚାଷ କରିବା ଚାଷୀମାନଙ୍କୁ ତାଙ୍କର ଇନ୍ସେଣ୍ଟିଭ୍ ଦେଇକରି ଆଳୁ ଚାଷ ପ୍ରବର୍ତ୍ତାଇବା ତାହେଲେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି ଆଗାମୀ ଦିନରେ ଏ ଓଡ଼ିଶାର ସମଗ୍ର ଆଳୁର ଯେଉଁ ଚାହିଦା ରହିଛି যেত আবশ্যকতা রয়েছে নিশ্চিত ভাবে কন্ধমা তা যোগাই দিই পাব এবং আমি অন্য রাজ্য উপরে ডিপেন্ড করা পড়ব না সেইপি যা যা যোজনা দরকার যেভাবে বিজু জনতা দল আলু মিশন করতে ফেল মারা আমি তাকে কিভাবে ভাবে ভাল ঢঙ্গে নে তা কার্যকারী কিভাবে ভাবে কলে আলুর উৎপাদন এইটে বড় প এবং তা যে সময় আলুর চাহিদা যেত রহবা কথা পব্লিক ডিমান্ড অনুযায়ী ଆମେ ସେତିକି ସପ୍ଲାଏ ଯଦି ମାର୍କେଟକୁ କରିପାରିବା ତାହେଲେ ଏପ୍ରକାର ଯେଉଁ ପ୍ରକାର ଅବସ୍ଥା ସୃଷ୍ଟି ହୋଇଛି ବର୍ତ୍ତମାନ ସେଥିରୁ ନିସ୍ତରିବାର ଗୋଟିଏ ବାଟ ହେଉଛି ପରମାନେଣ୍ଟ ସଲ୍ୟୁସନ୍ କଥା ହେଉଛି ଯେ ଆମେ ଆଗାମୀ ଦିନରେ ଆଳୁ ଚାଷର ପ୍ରୋତ୍ସାହନ କରାଇକିରି କନ୍ଧମାଳ ଅଞ୍ଚଳ ହେଉ ଅନ୍ୟ ଅଞ୍ଚଳ ବି ସୁଇଟେବୁଲ୍ ଅଛି ବହୁ ଜାଗାରେ କିନ୍ତୁ ଯେହେତୁ ଜଣେ କୃଷି ଛାତ୍ର ହିସାବରେ ମୋର ଅନୁଭୂତି ହେଉଛି ଯେ ମୋର ଅଞ୍ଚଳରେ ଯଦି ଓଡ଼ିଶା ସରକାର ସବୁ ପ୍ରକାରର ରିସୋର୍ସେସ୍ ଯୋଗାଇ ଦେବ আমি দেখাইদেৱাৰ পূৰা যেতিকি আলু চাহিদা কন্ধমু কেৱল হৈ পাৰিব মোৰ যেতিকি বিশ্বাস আপোনালোকৰ ৰাজ্য চৰকাৰ বিজেপি চৰকাৰ অ ৰাজ্য চৰকাৰ আপোনাৰ আলোচনা কৰবে কন্ধমেৰে যিভাৱ ভাৱে আৱশ্যকতা যাম দৰকাৰ আলু চাছপাই এনেই যোগাই আপোনাৰ আলোচনা কৰবে নিশ্চিত ভাৱে ৰাজ্য চৰকাৰ সৈতে মই আলোচনা কৰি মানৱৰ কৃষিমন্ত্ৰী আলোচনা কৰি তাৰ উৎপাদন কিভাৱ বঢ়িব উৎপাদকতা কিডকশন আৰু প্ৰডক্টিভিটি বঢ়িব আলুৰ এটা অধিক মাত্ৰ উৎপাদন হেলে যাইকিৰে আমি লোকৰ চাহিদা মেণ্টাই পাৰিবা ইয়ে হ'ল মূল কথা মোৰ পূৰা বিশ্বাস অঁ যে এই আলোচনা কৰিব আমি ঠোস পদক্ষেপ আলুৰ ভৱিষ্যতৰে কি অভাৱ ৰূপ মেণ্টাইপি ওড়িশা চৰকাৰ নিশ্চিতভাৱে বিহিত পদক্ষেপ নব ଏବଂ ଆଳୁର ଉତ୍ପାଦନ ବଢିବ ଏବଂ ଓଡ଼ିଶାରେ କେବଳ କନ୍ଧମାଳ କଥା କହୁଛନ୍ତି କନ୍ଧମାଳର ଜଳବାୟୁ କଥା କହୁଛନ୍ତି ଆପଣ ଏବଂ ଆଳୁର ଯେଉଁଭଳି ଭାବରେ ଆବଶ୍ୟକତା ରହୁଛି ସମଗ୍ର ଚାହିଦା ଆପଣ ଦେଖନ୍ତୁ ବାର୍ଷିକ ତେର ଲକ୍ଷ ଟନ ଆବଶ୍ୟକତା ରହୁଛି ଏସବୁ ଚାହିଦା କ'ଣ କନ୍ଧମାଳ ଏବଂ ଆପଣ ଯେଉଁଭଳି ଭାବେ କହୁଛନ୍ତି ଯେ ଅନ୍ୟ ଜିଲ୍ଲା ଯେଉଁ ଜିଲ୍ଲାରେ ଆଳୁ ଚାଷ ହୋଇପାରିବ ସେହି ଜିଲ୍ଲା ଗୁଡ଼ିକ ଆବଶ୍ୟକତା ମେଣ୍ଟାଇ ପାରିବ ସମଗ୍ର ଓଡ଼ିଶାର ନିଶ୍ଚିତ ଭାବରେ ଆପଣ ଖୋର୍ଦ୍ଧାଠୁ ନୟାଗଡ଼ ପର୍ଯ୍ୟନ୍ତ କନ୍ଧମାଳ ପର୍ଯ୍ୟନ୍ତ ଆରମ୍ଭ କରିକିରି ସବୁ ଜାଗାରେ ହୋଇପାରିବ ଆଳୁ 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 ଚାଷ ପାଇଁ ବହୁତ ବଡ଼ ମାନେ ଅପାର ସମ୍ଭାବନା ରହିଛି ଓଡ଼ିଶାରେ ଆଳୁ ଚାଷର ଯେଉଁ ଜଳବାୟୁ ତାର ମୃତ୍ତିକା তাৰ পৰিৱেশ আমি কেৱল চাছিকি কিছু ইনচেণ্টিভ দাবা কোনো যোজনা গোটেই বনাই এই বিষয়ে মই চৰকাৰ সৈতে নিশ্চয় আলোচনা কৰি সবু জাগাৰে হৈ পাৰিব আলু আলু এইটি ওড়াৰ প্ৰত্যেক জিলাৰে আলু হৈ পাৰিব কিন্তু আমি তাকে আগ্ৰহ নেকি কৰেলে ইৰ যোজনা বনাইলে চাছীমানক ভিতৰত মনৰে আগ্ৰহ সৃষ্টি কলে এইব সেই আমি বিভিন্ন কাপাচিটি বিল্ডিং প্ৰগ্ৰাম চাছী মানৰ কৰেবা বিভিন্ন জিলাৰে আলু চাছপে ଯାହା ଯାହା ଆବଶ୍ୟକୀୟ ସରଞ୍ଜାମ ଜିନିଷ ତାକୁ ଦେବା ବିହନ ଯୋଗାଇ ଦେବା ଠିକ୍ ବିହନ ଯୋଗାଇ ଦେବା ଠିକ୍ ସମୟରେ ଦେବା ଏବଂ ୟା ପାଇଁ ଯୋଜନା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ମାନ୍ୟବର କୃଷିମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକିରି ଆଗାମୀ ଦିନରେ କିଭଳି ଏଇ ଯେଉଁ ଆଳୁ ସମସ୍ୟା ସୃଷ୍ଟି ହୋଇଛି ସମଗ୍ର ରାଜ୍ୟରେ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି ଏହାକୁ ନିଶ୍ଚିତ ଭାବରେ ଦୂର କରିବା ପାଇଁ ଗୋଟିଏ ସଷ୍ଟେନେବୁଲ୍ ଷ୍ଟେପ୍ ନେବାକୁ ପଡ଼ିବ ପରମାନେଣ୍ଟ ଷ୍ଟେପ୍ ତେଣୁ ଇଏ ସମୟରେ ଆସୁଛି ପୁଣି ଚାଲିଯାଉଛି ତେଣୁ ଏବର୍ଷଠୁ ଏ ପଦକ୍ଷେପ ନେଲେ ଆସନ୍ତା ବର୍ଷରେ ଆଉ ଏ ପ୍ରକାରର କୌଣସି ଖାଉଟି ହନ୍ତସନ୍ତ ହେବେ ନାହିଁ ଏବଂ ଆଳୁ ଠିକ୍ ରେଟ୍ରେ ମିଳିବ ସେଥିପାଇଁ ଏ ପଦକ୍ଷେପ ନିଶ୍ଚିତ ନିଆଯିବ অধিক আলোচনা কৰী কৃষি মন্ত্ৰী আলোচনা কৰী মানুহ কথা প্ৰগাই দিব এনেই আলোচনা কৰো আলু চাছ হু তাৰ সমগ্ৰ আৱশ্যকতা মেণ্টাই পাৰিব বুলি কন্ধম সুকান্ত কামেৰা পাৰ্চন সঞ্জয়